ବାହାରିଛି ପ୍ଲାଷ୍ଟିକ୍ ସର୍ଜରୀ ନିଶା। ସୁନ୍ଦର ହେବା ପାଇଁ ପ୍ରତିବର୍ଷ 40% ଯୁବକ କରୁଛନ୍ତି ପ୍ଲାଷ୍ଟିକ୍ ସର୍ଜରୀ। ଓଠ ଓ ନାକକୁ ସୁନ୍ଦର କରିବାକୁ ସହି ଯାଉଛନ୍ତି ଯନ୍ତ୍ରଣା। ଇନଷ୍ଟାଗ୍ରାମର ରିଲ୍ ଆଉ ବଲିଉଡର ଉଜ୍ଜଳ ଚେହେରା ଦେଖି ଏବେ ଲକ୍ଷ୍ନୌର ପୁଅମାନେ ମଧ୍ୟ ପ୍ଲାଷ୍ଟିକ୍ ସର୍ଜରୀ ପାଇଁ ବାୟା। ଏତେ ନିଶା ଘାରିଛି ଯେ ପ୍ଲାଷ୍ଟିକ୍ ସର୍ଜରୀରେ ହେଉଥିବା ଯନ୍ତ୍ରଣା ମଧ୍ୟ ସହି ଯାଉଛନ୍ତି ଏବଂ ନାକ ଓ ଓଠକୁ ସୁନ୍ଦର କରିବା ପାଇଁ ହଜାର ହଜାର ଟଙ୍କା ଖର୍ଚ୍ଚ କରିବାକୁ ମଧ୍ୟ ପଛାଉନାହାନ୍ତି। ସୁନ୍ଦର ହେବା ପାଇଁ ପ୍ରାୟ 40% ପୁଅ ପ୍ରତିବର୍ଷ ନାକ ଏବଂ ଓଠରେ ପ୍ଲାଷ୍ଟିକ୍ ସର୍ଜରୀ କରୁଥିବା ଏକ ରିପୋର୍ଟରୁ ଜଣାପଡ଼ିଛି। ଗୋଟିଏ ବର୍ଷରେ ଲକ୍ଷ୍ନୌରେ 48 ଜଣ ଯୁବକ ସେମାନଙ୍କ ପ୍ଲାଷ୍ଟିକ୍ ସର୍ଜରୀ କରିଛନ୍ତି। କିଙ୍ଗ ଜର୍ଜ ମେଡିକାଲ କଲେଜର ପ୍ଲାଷ୍ଟିକ୍ ସର୍ଜରୀ ବିଭାଗର ମୁଖ୍ୟ ପ୍ରଫେସର ବିଜୟ କୁମାର ଏହି ଆଶ୍ଚର୍ଯ୍ୟଜନକ ତଥ୍ୟ ଦେଇଛନ୍ତି। ତାଙ୍କ କହିବା କଥା, ପ୍ରତିବର୍ଷ 48 ଜଣ ଯୁବକ ଓ ଯୁବତୀ ତାଙ୍କ ନିକଟକୁ ନାକ ଏବଂ ଓଠ ଅସ୍ତ୍ରୋପଚାର ପାଇଁ ଆସୁଛନ୍ତି। ଅର୍ଥାତ୍ ପ୍ରତିଦିନ 4 ଜଣ ଯୁବକ ଓ ଯୁବତୀ ଅସ୍ତ୍ରୋପଚାର କରୁଛନ୍ତି। ସେ କହିଛନ୍ତି ଯେ ଅଧିକାଂଶ ଲୋକ କେବଳ ସୋସିଆଲ ମିଡିଆ ଦେଖି ସେମାନଙ୍କ ଚେହେରାକୁ ସୁନ୍ଦର କରିବା ପାଇଁ ଏହି କାମ କରୁଛନ୍ତି। ପ୍ରାୟ 5 ବର୍ଷ ପୂର୍ବେ ଅଧିକାଂଶ ଝିଅ ପ୍ଲାଷ୍ଟିକ୍ ସର୍ଜରୀ ପାଇଁ ଆସୁଥିଲେ। ପୂର୍ବରୁ କେବଳ ଗୋଟିଏ ବା 2ଟି ପୁଅ ଆସୁଥିଲେ, କିନ୍ତୁ ବର୍ତ୍ତମାନ ଏହି ସଂଖ୍ୟା 40 ଏବଂ 60ରେ ପହଞ୍ଚିଛି। ଅର୍ଥାତ୍ 60% ଝିଅ ଏବଂ 40% ପୁଅ ଆସୁଛନ୍ତି। ଅସ୍ତ୍ରୋପଚାର ପାଇଁ ତାଙ୍କ ନିକଟକୁ ଆସୁଥିବା ପୁଅଙ୍କ ବୟସ 18 ବର୍ଷରୁ 30 ବର୍ଷ ମଧ୍ୟରେ। ଏହି ଅସ୍ତ୍ରୋପଚାର ବେଶୀ ଯନ୍ତ୍ରଣାଦାୟକ ନୁହେଁ, ସାମାନ୍ୟ ଯନ୍ତ୍ରଣା ହୁଏ ଏବଂ 2-3 ଦିନରେ ସେମାନଙ୍କୁ ଡିସ୍ଚାର୍ଜ ମଧ୍ୟ କରାଯାଏ। ସେ କହିଛନ୍ତି ଯେ ଅସ୍ତ୍ରୋପଚାର 2ଟି ଉପାୟରେ କରାଯାଏ। ଗୋଟିଏ ହେଉଛି ଯେତେବେଳେ ଇମ୍ପ୍ଲାଣ୍ଟ ବାହାରୁ ଅଣାଯାଏ ଏବଂ ସେଗୁଡ଼ିକ ବ୍ୟବହୃତ ହୁଏ। ଦ୍ୱିତୀୟଟି ହେଉଛି ଯେତେବେଳେ ଶରୀରର ବିଭିନ୍ନ ଅଙ୍ଗରୁ ଚର୍ବି ବାହାର କରି ବ୍ୟବହାର କରାଯାଏ। ଯେତେବେଳେ ଇମ୍ପ୍ଲାଣ୍ଟ ବାହାରୁ ଅଣାଯାଏ, ପ୍ଲାଷ୍ଟିକ୍ ସର୍ଜରୀ ମହଙ୍ଗା ହୋଇଥାଏ। ଏହାର ମୂଲ୍ୟ 30,000-50,000 ଟଙ୍କା ମଧ୍ୟରେ ହୋଇଥାଏ। କିନ୍ତୁ ଯେତେବେଳେ ପ୍ଲାଷ୍ଟିକ୍ ସର୍ଜରୀ ବ୍ୟକ୍ତିଙ୍କ ଶରୀରର ଅନ୍ୟ ଅଂଶରୁ ଚର୍ବି ବାହାର କରି ଅସ୍ତ୍ରୋପଚାର କରାଯାଏ, ସେତେବେଳେ ଏହା କେବଳ 10,000 ଟଙ୍କାରେ କରାଯାଇଥାଏ। ପ୍ରଫେସର ବିଜୟ କୁମାର କହିଛନ୍ତି ଯେ ଯଦି ଜଣେ ଭଲ ଡାକ୍ତର ଏବଂ ମେଡିକାଲ କଲେଜ ଦ୍ୱାରା ପ୍ଲାଷ୍ଟିକ୍ ସର୍ଜରୀ କରାଯାଏ ନାହିଁ, ତେବେ ମୁହଁ ନଷ୍ଟ ହେବାର ସମ୍ଭାବନା ମଧ୍ୟ ଥାଏ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।